ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ମାଇ ନ୍ୟୁ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଆପଣ ଭଲ ଅଛନ୍ତି ତ କମେଣ୍ଟ କରି ଜଣାନ୍ତୁ। ତ ଆଜି ଆମେ ଆସିଛୁ ଆଉ ଗୋଟେ ଭଲ ଜାଗା, ନୂଆ ଜାଗା, ସେଇଟା ବି କେଉଁଝର ଆସୁଛି, ବହୁତ ପ୍ରମୁଖ ଜାଗା, ଗୋଟେ ଫେମସ୍ ଜାଗା। ଆପଣମାନେ ଯଦି ଆସିଥିବେ ତ ଆମକୁ କମେଣ୍ଟରେ କହିବେ। ଆଜି ଆମେ ଆସୁଛୁ ହଦଗଡ, ଯାହା କେଉଁଝର ଆସୁଛି ହଦଗଡ ଡ୍ୟାମ୍। ମୋ ପଛରେ ଦେଖିଦିଅନ୍ତୁ, ମୁଁ ଆପଣମାନେ ଆଜି ପୁରା ହଦଗଡ ଡ୍ୟାମ୍ର ଟୁର୍ ଦେବି। ତ ଆପଣମାନେ ଆସନ୍ତୁ ସାଙ୍ଗ ହୋଇକି ବୁଲିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଡ୍ୟାମ୍ର ଏଣ୍ଟ୍ରି ହେଉଛି କ୍ରେନ୍, ଯେତେବେଳେ କିଛି ଡ୍ୟାମ୍ର କନଷ୍ଟ୍ରକ୍ସନ୍ କାମ ହୁଏ ତ କ୍ରେନ୍ର ସାହାଯ୍ୟ ନିଆଯାଏ ଏ ଡ୍ୟାମ୍। ତ ଏ ଡ୍ୟାମ୍କୁ ଆସିବାକୁ ଆପଣମାନଙ୍କୁ ନିଜ ପ୍ରାଇଭେଟ୍ କାର୍ ଆସିବାକୁ ପଡ଼ିବ। ଏଠି କିଛି କମର୍ସିଆଲ୍ ବସ୍ରେ କି ସେମିତି କିଛି ସୁବିଧା ନାହିଁ। ଆପଣମାନେ ଯଦି ଏଠି ଆସୁଛନ୍ତି ତ ନିଜ ପ୍ରାଇଭେଟ୍ କାର୍ରେ ହିଁ ଆସିପାରିବେ। ଯେମିତି ଦେଖନ୍ତୁ ଏବେ ଏ ଡ୍ୟାମ୍ର ଶୀତ ଦିନେ ଆସିବ ନା ତ ବର୍ଷା ଦିନେ ଆସିବ, ବହୁତ ଭଲ ଲାଗିବ। ଖରାଦିନେ ନା ସେମିତି କିଛି ଲୋକ ବି ଏଠି ନା ପୁଲ କାମ କନଷ୍ଟ୍ରକ୍ସନ୍ ବି ଚାଲୁଛି। ଦେଖନ୍ତୁ ଆମେ ଆଜି ଆଇଛୁ ଖରାପ ଟାଇମ୍ରେ, ଖରା ଟାଇମ୍ରେ ଆଇଛୁ ତ କ'ଣ ଦେଖିବୁ। ତ ମୁଁ ବି ଯାହା ଦେଖୁଛି ଆପଣମାନେ ସେ ବି ଦେଖୁନ୍। ଏଠି ଆପଣମାନେ ବାଇକ୍ ଘିନିକି ଆସୁଛନ୍ତି, ବାଇକ୍ ନେଇକି ଆସୁଛନ୍ତି ତ ଏଠି ସେ ଗେଟ୍ରେ ଆପଣଙ୍କ ଏଣ୍ଟ୍ରି ନିଆଯିବ। କେତେ ଜଣ ଆସୁଛ, କେଉଁଠୁ ଆସୁଛ, ଆପଣଙ୍କ ମୋବାଇଲ୍ ନମ୍ବର୍, ଡିଟେଲ୍ସ, ଗାଡ଼ି ନମ୍ବର୍। ସେଠି ଆପଣ ଚାହିଁବେ ଯଦି 20 ଟଙ୍କା ଦେଇ ଗାଡ଼ି ପାର୍କିଂ କରିପାରିବେ, ଯେ ନ ଚାହିଁବେ ଆପଣ ଡ୍ୟାମ୍ ଭିତରକୁ କେବଳ ଟୁ ହ୍ୱିଲର୍ ନେଇକି ଆସିପାରିବେ। ଦେଖନ୍ତୁ ସେପଟେ ନୂଆ ଓଭର୍ ବ୍ରିଜ୍ ହେଉଛି ଆସିବା ପାଇଁ, ତଳକୁ ଯିବାର ରାସ୍ତା। ଚାଲନ୍ତୁ ମୁଁ ତଳୁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି। 3 ଗେଟ୍ ଖୋଲା ଅଛି, ସେପଟେ ନୂଆ ବ୍ରିଜ୍ କାମ ଚାଲିଛି। ବ୍ରିଜ୍ କାମ ହେଲା ପରେ ଡ୍ୟାମ୍ ବାଟେ ଆଲାଉ କରିବେନି ବାଇକ୍, ଆପଣ ସେପଟେ ଯାଇପାରିବେ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଆସନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପାଣି ଦେଖନ୍ତୁ ପୁରା କ୍ଲିନ୍। ନେକ୍ସଟ ଟାଇମ୍ ଆସିଥିଲି ଏଠି ପିକନିକ୍ ହେଇଥିଲା, ରୋଷେଇ ବସ ହେଇଥିଲା, ଗାଧୋଇ ପିଧୋଇ ଖାଇବି ଆରାମସେ ଯାଇଥିଲୁ। ତ ଆପଣମାନେ ଏଠି ପିକନିକ୍ କରିପାରିବେ, ଆପଣ ଆସନ୍ତୁ, ସେ ସାଇଡ଼୍ ସବୁ ପିକନିକ୍ କରିବା ପାଇଁ ଜାଗା ଅଛି। ଇଏ ହେଉଛି ତା ଭିତରର କିଛି ଦୃଶ୍ୟ,
ସାଇଡ଼୍ ତିନୋଟି ଗେଟ୍, ସେ ସାଇଡ଼୍ ତିନୋଟି ଗେଟ୍ ତଳେ, ଉପରେ ଚାରୋଟି, ଉପରେ ଦିଏ ଚାରୋଟି, ଆଠଟି ଗେଟ୍ ଟୋଟାଲ୍, ଆଠଟି ଗେଟ୍ ଉପରେ, ତଳେ ଛଅଟି ଗେଟ୍। ଉପରେ ଚାରି ସାଇଡ୍ ପୁରା ଜଙ୍ଗଲ, ମଝିରେ ହିଁ ଅଛି ଡ୍ୟାମ୍ଟି। ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ। ଏଇ ଯଦି ହଦ ଡେ ବୁଲିବାକୁ ଆସୁଛନ୍ତି ଆପଣମାନେ ମର୍ଣ୍ଣିଂରେ ଆସନ୍ତୁ, ଏଇଟା ଇଭିନିଂରେ ଆସନ୍ତୁ, ବହୁତ ଭଲ ଲାଗିବ। ଖରାବେଳେ ଆସିଲେ ହାଲତ ଖରାପ ହୋଇଯିବ, ଯେଉଁ ରେଟ୍ରେ ଗରମ ହେଉଛି ଏବେ ବହୁତ ଖରାପ ହୋଇଯିବ। ସେ ସାଇଡ଼୍ ପିକନିକ୍ କରିବାକୁ ଆପଣମାନଙ୍କୁ ପିଣ୍ଡି ଭଳିଆ କରାହେଇଛି ପକ୍କାରେ, ସେପଟ ସାଇଡ଼୍ ଆପଣ ଆସନ୍ତି ପିକନିକ୍ କରିପାରିବେ। ଯଦି ଆପଣମାନେ ପିକନିକ୍ ଆସୁଛନ୍ତି ତ ସାଙ୍ଗରେ କିଛି ପଲିଥିନ୍ ନେଇକି ଆସନ୍ତୁ, ଆପଣମାନଙ୍କ ଯାହା ବି ୱେଷ୍ଟେଜ୍ ରହିଲା ତାକୁ ଆପଣ ପଲିଥିନ୍ ନେଇଛି, ଏଠି ଗୋଟେ ଅଳିଆ ପକାନ୍ତୁ ନାହିଁ, ଜାଗା ବହୁତ ସଫା ସୁତୁରା କରନ୍ତୁ। ବହୁତ ଲୋକ ଆସୁଛନ୍ତି ପିକନିକ୍ କରତେ, ଡଷ୍ଟବିନ୍ରେ କଚରା ପକାଉନାହାନ୍ତି, ଏଠି ସେଠି ପକାଇକି ଯାଉଛନ୍ତି। ମୋ ପଛରେ ଦେଖିପାରୁଥିବେ ଡ୍ୟାମ୍ର ଲମ୍ବା ପ୍ରାୟତଃ 400-500 ମିଟର ହେବ, ତ ମୁଁ ସିଡ଼ି ଚଢ଼ି ଚଢ଼ି ଉପରେ ଥକି ଦେ। ଆପଣମାନଙ୍କ ଭିତରେ କେହି ବୟସ ବ୍ୟକ୍ତି ଆସୁଛନ୍ତି ତ ଆପଣମାନେ ତଳକୁ ଯାଆନ୍ତୁନି, ଉପରେ ହିଁ ଦେଖନ୍ତୁ। ତଳୁ ଯିବା ତଳୁ ଯିବାକୁ ହେଲେ ଆପଣ ପାଖାପାଖି 200 ସିଡ଼ି ଚଢ଼ିବାକୁ ହେବ। ଭାଇ ହାଲତ ଖରାପ, ଖରା ଯେଉଁ ରେଟ୍ ରହୁଛି ଭାଇମାନେ କୁହନ୍ତୁ, ଏ ଖରାକୁ ଏ ସିଡ଼ି ଦେହରେ ଯେତିକି ଏନର୍ଜି ଥିଲା ସବୁ ସରିଗଲା। ଡ୍ୟାମ୍ ପାଖାପାଖି ଆପଣମାନଙ୍କୁ କିଛି ହୋଟେଲ କି ରେଷ୍ଟୁରାଣ୍ଟ କି ଦୋକାନ କିଛି ମିଳିବ ନାହିଁ। ହଁ କେତେବେଳେ ଗୋଟେ ଗୋଟେ ଦୋକାନ ଖୋଲାଯାଏ, ପାଣି ଫାଣି ମିଳିଯିବ ପିଇବା ପାଇଁ, କିନ୍ତୁ ଖାଇବାକୁ ଆପଣଙ୍କୁ ସୁବିଧା ନାହିଁ। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ସାଙ୍ଗରେ ପାଣି ବୋଟଲ୍ ଖାଇବା କ୍ୟାରି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହେଉଛି ହଦଗଡ ଡ୍ୟାମ୍ର ଅଫିସ୍, ପୁରା କଣ୍ଟ୍ରୋଲ ସେ ଉପରେ ହେଉଛି। ଏ ରହୁଛି ଡ୍ୟାମ୍ ବିଷୟରେ କିଛି ଡିଟେଲ୍ସ ରହୁଛି, ଆପଣମାନେ ଭିଡ଼ିଓ ପୋଜ୍ କରି ଦେଖିପାରିବେ। ତାର ଲେନ୍ଥ, ତାର ଲୋକେସନ୍, କେତେ ଜଳ ରହୁଛି, କେତେ ସପ୍ଲାଏ ହେଉଛି, ଟୋଟାଲ୍ ଡିଟେଲ୍ସ ଅଛି, ଆପଣମାନେ ଭିଡ଼ିଓ ପୋଜ୍ କରି ଦେଖିପାରିବେ। ତ ଏବେ ଆମେ ରିଟର୍ନ କରୁଛୁ, ଦେଖନ୍ତୁ ସେପଟେ ଲୋକେସନ୍ ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ ମର୍ଣ୍ଣିଂ ଟାଇମ୍ରେ, ନଦୀ ଇଭିନିଂ ଟାଇମ୍ରେ ପିକନିକ୍ କରି ଯାଇପାରିବେ, କିଛି ଅସୁବିଧା ନାହିଁ। ହେଉଛି ଏଣ୍ଟ୍ରି ଗେଟ୍,